ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ସୋମବାର ଅପରାହ୍ନରେ ବିଜ୍ଞପ୍ତି ପ୍ରକାଶ ଏବଂ ନାମାଙ୍କନ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଓ ଡେପୁଟି କଲେକ୍ଟର ରାଇମତ ଟୁଡୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସ୍ପିଙ୍କ ସହିତ ମିଳିତ ଭାବରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ପ୍ରାୟ 13,920 ଜଣ ପୋଲିଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ ସଭା ପ୍ରାରମ୍ଭରେ ସୂଚନା ଦେଇଥିଲେ। ପ୍ରତି ମତଦାନ କେନ୍ଦ୍ରରେ ଜଣେ ପ୍ରିଜାଇଡିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ରହିବେ। ଜିଲ୍ଲାରେ 356 ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ସଖୀ ମତଦାନ କେନ୍ଦ୍ର 280, ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର 16, ପରିବେଶ ଅନୁକୂଳ ମତଦାନ କେନ୍ଦ୍ର 22, ଜାତିଗତ ମତଦାନ କେନ୍ଦ୍ର 15 ଏବଂ ଅନ୍ୟାନ୍ୟ ଥିମ୍ ଆଧାରିତ ମତଦାନ କେନ୍ଦ୍ର 15 ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ବିଜ୍ଞପ୍ତି ପ୍ରକାଶ ପରେ ନାମାଙ୍କନ ଗ୍ରହଣ କରାଯିବ। ଏହି ସମୟରେ ଛୁଟି ଦିନଗୁଡ଼ିକୁ ଛାଡ଼ି ସମସ୍ତ ଅଫିସ୍ ଦିନଗୁଡ଼ିକରେ ଆସନ୍ତା ମେ 14 ଯାଏଁ ନାମାଙ୍କନ ଦାଖଲ କରାଯାଇପାରିବ। ପ୍ରାର୍ଥୀ ଦିନ 11 ଘଟିକାରୁ ଅପରାହ୍ନ 3 ଘଟିକା ଯାଏଁ ନିଜର ନାମାଙ୍କନ ପତ୍ର ସମ୍ପୃକ୍ତ ରିଟର୍ଣ୍ଣିଂ ଅଧିକାରୀଙ୍କ ପାଖରେ ଦାଖଲ କରିପାରିବେ। ମେ 15 ନାମାଙ୍କନ ଯାଞ୍ଚ ଏବଂ 17 ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ଜୁନ୍ 1 ଜିଲ୍ଲାରେ ମତଦାନ ହେବ। ନାମାଙ୍କନ କେନ୍ଦ୍ରର 100 ଦୂରତା ଭିତରେ ପ୍ରାର୍ଥୀ 3 ଗାଡ଼ି ସହ 4 ଜଣଙ୍କୁ ସାଥିରେ ଆଣିପାରିବେ। ସେହିପରି 3 ପରେ କୌଣସି ନାମାଙ୍କନ ଗ୍ରହଣ କରାଯିବ ନାହିଁ। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ପରିଚୟ ପତ୍ର ସହ ନାମାଙ୍କନ ସ୍ଥଳୀରେ ପ୍ରବେଶ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଜିଲ୍ଲାର ଚିହ୍ନଟ ହୋଇଥିବା 237 କ୍ରିଟିକାଲ ମତଦାନ କେନ୍ଦ୍ର ସମେତ ସମସ୍ତ 1913 ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବଳ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି 237 କ୍ରିଟିକାଲ ମତଦାନ କେନ୍ଦ୍ର ମୂଲ୍ୟାଙ୍କନ ଅନୁଯାୟୀ ପରିବର୍ତ୍ତନ ହୋଇପାରିବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଥିଲେ। ସାଧାରଣ ନିର୍ବାଚନକୁ ନେଇ ପେଡ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଓ ଫେକ୍ ମଫଡ୍ ଇମେଜ୍ ମାମଲା ଉପରେ ନଜର ରଖିବା ପାଇଁ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରୁ 32 ପୋଷ୍ଟ ଡିଲିଟ୍ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସିଇଓ ଅଫିସ୍ ଯେଉଁ ଆମ ଦେଇଛନ୍ତି ଇନ୍ଷ୍ଟ୍ରକ୍ସନ୍, ତ ଆସନ୍ତାକାଲି ଆସିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ 7 ଇଲେକ୍ସନ୍ ନୋଟିଫାଏ ହେଉଛି ଆମ ଜିଲ୍ଲାରେ। ତ 8 ନିର୍ବାଚନ ମଣ୍ଡଳୀ ମାନେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିସ୍ ଅର୍ 1 ଲୋକସଭା କନଷ୍ଟିଚୁଏନ୍ସି ପାଇଁ ମାନେ ବାଲେଶ୍ୱର 6 ପାଇଁ ଆମର ନୋଟିଫିକେସନ୍ ଆସନ୍ତାକାଲି ହେବ। 7 ମେ'ରୁ 14 ମେ ପର୍ଯ୍ୟନ୍ତ ନୋମିନେସନ୍ ପ୍ରୋସେସ୍ ଅଛି, ତା ଭିତରେ 11-12 ଦୁଇ ଦିନ ଛୁଟି ଅଛି, ସେକେଣ୍ଡ ସାଟର୍ଡ଼େ ଓ ସଣ୍ଡେ। ଆଉ 7th-14th ଆମ ନୋମିନେସନ୍ ଆମେ ସ୍ୱୀକାର କରିବୁ 11 AM-3 PM ପର୍ଯ୍ୟନ୍ତ। 15 ଅଛି ଆମର ସ୍କ୍ରୁଟିନି ଅଫ୍ ନୋମିନେସନ୍ ଓ 17th ଅଛି ୱିଡ୍ରଲ୍ ଅଫ୍ କ୍ୟାଣ୍ଡିଡେଟ୍। ନୋମିନେସନ୍ ସ୍ୱୀକାର କରାଯିବ ଆମର ନୂଆ କ୍ରିଏଟେଡ୍ ବିଲ୍ଡିଂରେ, ବାଲେଶ୍ୱର ସଦର ଆସେମ୍ବଲି କନଷ୍ଟିଚୁଏନ୍ସି, ଆମର ସରୋସିମୁଲ ଆସେମ୍ବଲି କନଷ୍ଟିଚୁଏନ୍ସି, ସବ୍ କଲେକ୍ଟରଙ୍କ ଅଫିସ୍ ବାଲେଶ୍ୱର ସବ୍ କଲେକ୍ଟର ଅଫିସ୍ରେ, ବସ୍ତାର ରେମୁନା ଅର୍ ଆଡ଼ିସନାଲ୍ ସବ୍ କଲେକ୍ଟର ସେପରେଟ୍ ଅଫିସ୍ରେ ରିସିଭ୍ କରିବେ ଆମର ଭୋଗ୍ରାଇ ଓ ଜଲେଶ୍ୱର ପାଇଁ। ନୀଲଗିରି ସବ୍ କଲେକ୍ଟର ରିସିଭ୍ କରିବେ ନୀଲଗିରି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନୀଲଗିରି ସବ୍ କଲେକ୍ଟର ଅଫିସ୍ରେ। ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ନମ୍ବର 6 ଯେଉଁ ଅଛି ତା'ର ନୋମିନେସନ୍ ପ୍ରକ୍ରିୟା ଆମର ନୂଆ କଲେକ୍ଟର ବିଲ୍ଡିଂରେ ଯେଉଁ ଗ୍ରିଭେନ୍ସ ହଲ୍ ଅଛି ସେଟା ରିସିଭ୍ କରାଯିବ। ଯେଉଁ ବି ଗାଇଡ଼ଲାଇନ୍ ଅଛି ଫର୍ ନୋମିନେସନ୍ ପ୍ରୋସେସ୍ ସେ ସବୁ ପୁରା ତିଆରି ହୋଇଯାଇଛି। ଆଜି ଆମେ ଗୋଟେ ମିଟିଂ ପ୍ଲସ୍ ଓରିଏଣ୍ଟେସନ୍ ବି କରିଥିଲୁ ସବୁ ପଲିଟିକାଲ ପାର୍ଟିଜ୍ ଓ କ୍ୟାଣ୍ଡିଡେଟ୍ସ ତାଙ୍କ ଏଜେଣ୍ଟସ୍ ପାଇଁ ରିଗାର୍ଡିଂ ନୋମିନେସନ୍ ପ୍ରୋସେସ୍, ତାଙ୍କ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବି ଭଲରେ ବୁଝାଯାଇଛି। ତ ପୁରା ତିଆରି ଆମେ ଠିକ୍ରେ କରାଯାଇଛି ଫର୍ ନୋମିନେସନ୍ ପ୍ରୋସେସ୍। ଆସନ୍ତାକାଲିରୁ ଆମର ନୋମିନେସନ୍ ପ୍ରୋସେସ୍ ଆରମ୍ଭ ହେଉଛି। ନୋମିନେସନ୍ ପାଇଁ ଆମର ଗୋଟେ ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି କଲେକ୍ଟରେଟ୍ରେ, ସବ୍ କଲେକ୍ଟରଙ୍କ ଅଫିସ୍ରେ ଆଣ୍ଡ ନୀଲଗିରିରେ ମଧ୍ୟ। ଟ୍ରାଫିକ୍ ପାଇଁ ବି ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ କିଛିଟା ଜାଗାରେ ଆମେ ଟ୍ରାଫିକ୍ ଡାଇଭର୍ସନ୍ସ ହେବ, ଯାହାର ଡିଟେଲ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମଧ୍ୟ ଦେଇଦେବୁ ଆଣ୍ଡ ମିଡ଼ିଆକୁ ମଧ୍ୟ ଗୋଟେ କପି ସର୍କୁଲେଟ୍ କରିବୁ। ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍କୁ ସୁରୁଖୁରୁରେ କରିବା ପାଇଁ ଆମର ଡେଡିକେଟେଡ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଗୁଡ଼ାକ ଚାଲିଛି, 107, 110 ସେଇଟା କଣ୍ଟିନ୍ୟୁ ରହିଛି।
NBW execution amara 2200 upare amara helani 107 amara pakha pakhi 2300 upare ame bound down hi sarleni 110 re mate 84 upare bound down sarleni 364 proposals diya jaichi further amara jota achi excise ro NDPS cases seura ko upare madhya gurutva diya jauchi 550 urdo excise cases and 11 NDPS cases amara register kara jai sarleni 23 ti illegal arms madhya amara recover kara jaichi entire process re ta continuation re prophylactic measures jota amara achi jemiti border check post interstate border check post inter district border check post town bitara ro static check post night dynamic blocking inter district coordination village visits and anti socials manakar monitoring egoda madhya continuously chali rahichi asanta nirvachan re amara gote major challenge jora rahichi social media ta pai ek dedicated social media monitoring unit amara constitute kara jaichi jotra ki ame focus karuche ki konosi prakar ra fake news kiba artificially modified images kiba deep fake gora upare ame focus kari paribo gote dedicated email id constitute kara jaichi socialmedia.bls@odishapolice.gov.in jotra konosi prakar ra complain apana dei paribe ame request karuche ki konosi prakar ra tatya ko agaku prachar prasar kariba agaru taku data ko verify karantu tebe hi agaku prachar